जय जगन्नाथ देखंतु ମୁଁ କେତେ ଖୁସି ଆନନ୍ଦରେ ପାରାକୁ ସକାଳୁ ସକାଳୁ ଯାଇକି ଚାଉଳ ଦେଉଛି ଖାଇବା ଲାଗି ଛାତ ଉପରେ। ଆମ ଛାତ ଉପରେ ମୁଁ ବହୁତ ଖୁସିରେ ଚାଉଳ ଦେଉଛି, କାରଣ ପାରା ଗୁଡ଼ାକୁ ମୁଁ ବହୁତ ଭଲ ପାଏ। ଫାଷ୍ଟ ଆସିଲେ ଗୋଟେ ପାରା, ତାପରେ ଦେଖ 4-6ଟା ପାରା ଆସିଗଲେ, ଆସ୍ତେ ଆସ୍ତେ ବହୁତ ଗୁଡ଼ିଏ ପାରା ଆସିକି ମୋ ହାତରୁ ଚାଉଳ ଖାଉଛନ୍ତି। ଦେଖ କେତେ ଖୁସି ଲାଗୁଛି ମୁଁ ଗୋଟେ ହାତରେ ଚାଉଳ ଦେଇକି। ପକ୍ଷୀମାନଙ୍କୁ ମୁଁ ଦେବାରେ କେତେ ଆନନ୍ଦ ଥାଏ, ସେଇଟା ମୁଁ ଦେଇଛି, ମୁଁ ଜାଣିଛି କେତେ ଖୁସିରେ ମୁଁ ଦେଉଛି। ଦେଖିଲ ଖାଇବା ଲାଗି ଛାତ ଉପରେ ଶୁଭ ସକାଳରେ ଆସିକି ପାରାମାନେ ପ୍ରତ୍ୟେକ ଦିନ ଆସିକି ଚାଉଳ ଖାଆନ୍ତି। ମୁଁ ଡେଲି ଦିଏ, ପ୍ରତ୍ୟେକ ଦିନ। ଦେଖ କେତେ ସୁନ୍ଦର ମଜାରେ ବହେ ପାରା ବି ତାର ଉପରେ ବସିଛନ୍ତି। ତାର ଉପରୁ ଆସ୍ତେ ଆସ୍ତେ ଆସିଗଲେ, ଆସିକି ଦେଖ ଘେରିଗଲେ। ଦେଖ କେତେ ସୁନ୍ଦର ମଜାରେ ମୁଁ ଦେଉଛି। ମୋ ହାତରୁ ବି ପାରା ଖାଉଛନ୍ତି। ଆମ ଘରେ ଅଛନ୍ତି ନା ପାରା, ବହୁତ ଗୁଡ଼ିଏ ପାରା ଅଛନ୍ତି। ବହୁତ ଦିନ ହେଲା ରହିଲେଣି ଆମ ଘରେ, କିନ୍ତୁ ମୁଁ ପ୍ରତିଦିନ ମୋର ସକାଳୁ ଦେବାର ଗୋଟେ ଅଭ୍ୟାସ ହେଇଯାଇଛି। ଦେଖିଲ କେଡ଼େ ସୁନ୍ଦର ଲାଗୁଛି, ମୁଁ ଖୁସିରେ ଦେଉଛି, ମୋ ହାତରୁ ଖାଉଛନ୍ତି। ବଢ଼ିଆ ଲାଗୁନି ନା? ବହୁତ ବହୁତ ମୋତେ ଖୁସି ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିବ। ଜୟ ଜଗନ୍ନାଥ, ଜୟ ଶ୍ରୀକଳା।